ଗଭୀର ଘନ ଜଙ୍ଗଲରେ ଛୋଟ ଏକ ଗାଁ ଥିଲା। ସେ ଗାଁର ନାମ ଥିଲା ସୁଖପୁର। ସେହି ଗାଁରେ ରହୁଥିଲେ ଦୁଇ ମଣିଷ, ଭାଇ ଓ ଭଉଣୀ, ରାଜୁ ଆଉ ଲିଲି। ରାଜୁ ବୟସରେ ବଡ଼, କିନ୍ତୁ ମନରୁ ଭଲ ଆଉ ସାହସୀ। ଲିଲି ଥିଲା ଛୋଟ ଆଉ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଏ। ଗାଁ ପାଖରେ ଥିବା ଜଙ୍ଗଲକୁ ସମସ୍ତେ ଡରୁଥିଲେ, କାରଣ ସେଇ ଜଙ୍ଗଲରେ ଥିଲା ଏକ ଭୟଙ୍କର ବାଘ। ଗାଁ ଲୋକମାନେ ତାକୁ ନେଇ ଅନେକ କଥା କହୁଥିଲେ, ସେ ବହୁତ ରୁଦ୍ର। କିନ୍ତୁ ବାଘର ମନ କଥା କେହି ଜାଣିନଥିଲେ। ଏହି ଜଙ୍ଗଲରେ ଆଉ ଏକ ଛୋଟ ପ୍ରାଣୀ ଥିଲା, ବିଲୁଆ। ବିଲୁଆ ଏକ ଚତୁର ଆଉ ଦୟାଳୁ ଥିଲା। ସେ ବାଘକୁ ଡରୁନଥିଲା, କାରଣ ସିଏ ଜାଣିଥିଲା ସମସ୍ତେ ଖରାପ ନୁହଁ। ଦିନେ ଜଙ୍ଗଲରେ ରାଜୁ ଆଉ ଲିଲି ଖେଳୁଥିଲେ। ହଠାତ୍ ସେମାନେ ଏକ ଛୋଟ ବିଲୁଆର ଚିତ୍କାର ଶୁଣିଲେ। ଦେଖିଲେ, ବିଲୁଆ କାଠରେ ଅଟକି ପଡ଼ିଛି। ଲିଲି କହିଲା, ଭାଇ, ଆକୁ ବଞ୍ଚାଅ। ରାଜୁ ଆଗକୁ ତୁରନ୍ତ ଯାଇ ବିଲୁଆକୁ ବଞ୍ଚାଇଲା। ବିଲୁଆ ବହୁତ ଖୁସି ହେଲା। ବିଲୁଆ ଦୁଇ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେଲା ଓ ସେବେଠାରୁ ସେମାନଙ୍କ ମଧ୍ୟରେ ମିତ୍ରତା ଆରମ୍ଭ ହେଲା। ଏକ ରାତିରେ ଲିଲି ଜଙ୍ଗଲ ଭିତରେ ରାସ୍ତା ଭୁଲିଗଲା। ରାଜୁ ଡରିଗଲା। ବିଲୁଆ ତୁରନ୍ତ କହିଲା, ମୁଁ ବାଘକୁ ଜାଣେ, ସେ ଖରାପ ନୁହଁ, ତାକୁ ସାହାଯ୍ୟ ପାଇଁ ଡାକିବା। ପ୍ରଥମେ ରାଜୁ ଡରିଗଲା, କିନ୍ତୁ ସେ ଭଉଣୀକି ବଞ୍ଚାଇବା ପାଇଁ ସେ କହିଲା, ହଉ, ଠିକ ଅଛି। ବାଘ ଆସିଲା। ସେ ଲିଲିକୁ ଖୋଜିବାରେ ସାହାଯ୍ୟ କଲା। ଲିଲି ସୁରକ୍ଷିତ ଭାବେ ମିଳିଲା। ରାଜୁ ଖୁସିରେ ବିଲୁଆକୁ ଆଲିଙ୍ଗନ କଲା। ସମସ୍ତେ ଜାଣିଲେ, ବାଘ ଅସଲରେ ଦୟାଳୁ। ସେ ମଣିଷଙ୍କୁ ଭୟ କରୁଥିଲା, କାରଣ ପୂର୍ବେ କିଛି ଶିକାରୀ ତାଙ୍କୁ ଆଘାତ କରିଥିଲେ। ଜଙ୍ଗଲକୁ ବଡ଼ ବିପଦ ଆସିଲା। ଜଙ୍ଗଲକୁ ଶିକାରୀମାନେ ଆସିଲେ। ସମଗ୍ର ଜଙ୍ଗଲ ଆତଙ୍କିତ ହେଲା। ବାଘ, ବିଲୁଆ, ହରିଣ ସମସ୍ତେ ଭୟଭୀତ। ରାଜୁ, ଲିଲି ନିଷ୍ପତ୍ତି ନେଲେ, ଆମେ ଜଙ୍ଗଲକୁ ବଞ୍ଚାଇବା। ବିଲୁଆ ଯୋଜନା କଲା। ବାଘ ସମସ୍ତ ପଶୁପକ୍ଷୀଙ୍କୁ ଏକାଠି କଲା। ଭାଇ ଭଉଣୀ ଗାଁର ଲୋକଙ୍କୁ ସଚେତନ କଲେ। ଗାଁ ଲୋକ ଏକାଠି ହେଲେ। ଶିକାରୀମାନଙ୍କୁ ଧରି ପୁଲିସକୁ ଦେଲେ। ଜଙ୍ଗଲ ବଞ୍ଚିଗଲା। ସେହି ଦିନଠାରୁ ଗାଁ ଓ ଜଙ୍ଗଲ ମଧ୍ୟରେ ମିତ୍ରତା ହେଲା। ବାଘ ଆଉ ବିଲୁଆ ଜଙ୍ଗଲର ରକ୍ଷକ ହେଲେ। ରାଜୁ ଆଉ ଲିଲି ପଶୁପକ୍ଷୀଙ୍କର ମିତ୍ର ହେଲେ। ଆମେମାନେ ଏଥିରୁ ଶିଖିଲେ, ଦୟା ଆଉ ମିତ୍ରତା ସବୁଠୁ ବଡ଼।